हेलो फ्रेंड्स म शुभम आपणको स्वागत एसपी एजुकेशन एजुकेसन र युट्युब को आज आम पढि सप्तम श्रेणी साहित्य साहित्यवयर प्रबन्ध रामायण कथा यो प्रबन्धर लेखक हेर्नु मधुसूदन राव कि लेखक मधुसूदन राव त यो भिडियो आमे आज रामायण कथा प्रबन्धर रा, अभ्यास कर्ज्यु संपूर्ण रूपमा आलोचना तेणु भिडियो स्किप नकरी सम्पूर्ण भाइ भिडियो देखा आरंभ आरम्भ आज यही प्रबन्धर प्रश्न उत्तर ପ୍ରଥମ ପ୍ରଶ୍ନ କ'ଣ ଦେଲା ରେ ରାମଙ୍କ ବନଗମନ ଖବର ପାଇ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ କାହିଁକି କ୍ରନ୍ଦନ କଲେ ରାମ ଯେତେବେଳେ ବନବାସ କଲେ ଉତ୍ତର ରାମଙ୍କର ବହୁ ସଦ୍ଗୁଣ ଥିଲା ତାଙ୍କଠାରେ ପ୍ରଜା ପାଳନ କରିବାର ଅଦ୍ଭୁତ କ୍ଷମତା ରାଜ୍ୟବାସୀ ଅନୁଭବ କରିଥିଲେ ଏଣୁ ରାଜା ଦଶରଥଙ୍କ ପରେ ସେ ତାଙ୍କର ପ୍ରକୃତ ଉତ୍ତରାଧିକାରୀ ହୋଇପାରିବେ ବୋଲି ପ୍ରଜାମାନଙ୍କର ଗଭୀର ବିଶ୍ୱାସ ଥିଲା ଦଶରଥ ତାଙ୍କୁ ଅଯୋଧ୍ୟା ସିଂହାସନରେ ଅଧିଷ୍ଠିତ କରିବାକୁ ନିଷ୍ପତ୍ତି ନେଲା ପରେ ସେମାନେ ଆନନ୍ଦରେ ଅଧୀର ହୋଇପଡ଼ିଥିଲେ ତ ଯେତେବେଳେ ରାଜା ଦଶରଥ ଯିଏକି କ'ଣ ରାମଚନ୍ଦ୍ରଙ୍କର ପିତା ଥିଲେ ଯେତେବେଳେ ରାମଚନ୍ଦ୍ରଙ୍କୁ ରାଜା କଲେ ତ ସେଇ ଗ୍ରାମର ବା ସେଇ ଆନନ୍ଦପୁରର ସରି ସେଇ ଗ୍ରାମର ଲୋକମାନଙ୍କ କ'ଣ ବହୁତ ଆନନ୍ଦ ଖୁସିରେ ସେମାନଙ୍କର ଆଉ ସୀମା ରହିଲାନାହିଁ ବହୁତ ଖୁସି ହୋଇଯାଇଥିଲେ ତାପରେ କ'ଣ ଗଲେ କିନ୍ତୁ ରାଣୀ କୈକେଇଙ୍କର ଦୁଇ ବର ମଧ୍ୟରୁ ଦ୍ୱିତୀୟ ବରରେ ରାମଚନ୍ଦ୍ରଙ୍କୁ ବନବାସ ଯିବାକୁ ପଡ଼ୁଥିବାରୁ ଖବର ଶୁଣି ଅଯୋଧ୍ୟାବାସୀ ଦୁଃଖରେ ক্রন্দন হয়ে গেলে তো অযোধ্যা গ্রামের লোক মানে কী ক্রন্দন হলে যেতবেল রামচন্দ্র বনবাস গেলে সেতবে সে ক্রন্দন হয়ে পড়ে পরবর্তী প্রশ্ন কন কৈকী দশরথকে কেউ দুইটি বর মাগি মানিলে কৈকাই দশরথকে কেউ দুইটি বর কোন কো প্রথমে সরি প্রথম বরের কৈকাই নিজ পুত্র ভরত অযোধ্যার রাজা হেবা নিমন্ত নিবেদন করে এবং দ্বিতীয় বরের দশরথর প্রিয় পুত্র রামচন্দ্র ଚଉଦ ବର୍ଷ ପର୍ଯ୍ୟନ୍ତ ବନଗମନ କରିବା ପାଇଁ ବର ମାଗିଥିଲେ ତ ଦୁଇଟା ବର କ'ଣ କ'ଣ ମାଗିଥିଲେ ପ୍ରଥମ ବର ମାଗିଥିଲେ ଭରତ ଅଯୋଧ୍ୟାରେ ରାଜା ହେବ ଏବଂ ଦ୍ୱିତୀୟ ବର ମାଗିଥିଲେ ରାମଚନ୍ଦ୍ର ଚଉଦ ବର୍ଷ ବନବାସ ଯିବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପରବର୍ତ୍ତୀ ପ୍ରଶ୍ନ ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କଲେ ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କରିଥିଲେ ରେ ଦେଖନ୍ତୁ ଉତ୍ତର କ'ଣ ଦେଲା ରାଜା ଦଶରଥ କୈକେଇଙ୍କର ଦ୍ୱିତୀୟ ବରରେ ଅତ୍ୟନ୍ତ ପ୍ରିୟ ପ୍ରାଣ ହୋଇପଡ଼ିଲେ ରାଜା ଦଶରଥ ରାମଚନ୍ଦ୍ରଙ୍କ ପିତା ଥିଲେ ସେ କ'ଣ କହିଲେ ରାମଚନ୍ଦ୍ରଙ୍କୁ ଚଉଦ ବର୍ଷ ବନବାସ ଯିବା ପାଇଁ ଆଜ୍ଞା ଦେଇଥିଲେ ଏହି କଥା ଶୁଣି ସେ ନିଜେ କ'ଣ ଭାଙ୍ଗି ପଡ଼ିଲେ ଏଥିରେ ରାଣୀ କଇକେଇ ରାମଙ୍କୁ ଚଉଦ ବର୍ଷ ବନବାସକୁ ପ୍ରେରଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ରାମଙ୍କର ବନଗମନ ପରେ ନିଜର ପ୍ରିୟତମ ପୁତ୍ର ରାମଙ୍କର ବନବାସର ଯନ୍ତ୍ରଣା କଥା ଚିନ୍ତା କରି ସେ ଅସମୟରେ ପ୍ରାଣତ୍ୟାଗ କରିଥିଲେ ରାମଚନ୍ଦ୍ରଙ୍କୁ ଜୋରଜୁରୀ ପିତା ଦଶରଥ କ'ଣ ପ୍ରାଣତ୍ୟାଗ କରିଥିଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କଲେ ଉତ୍ତର ଭରତ ଚିତ୍ରକୂଟରୁ ଫେରି ଅତ୍ୟନ୍ତ ବିମର୍ଶ ଭାବେ କାଳାତିପାତ କରିଥିଲେ ନିଜର ପିତୃକୃ ପିତୃ ପ୍ରତିମ ଜ୍ୟେଷ୍ଠ ଭ୍ରାତାର ବନବାସ ଯନ୍ତ୍ରଣାରେ ସେ ମଧ୍ୟ ଗଭୀର ଭାବରେ ମର୍ମାହିତ ହୋଇଥିଲେ ବ୍ୟଥିତ ଚିତ୍ତରେ ସେ ଜ୍ୟେଷ୍ଠ ଭ୍ରାତାଙ୍କୁ ଅଯୋଧ୍ୟାକୁ ଲେଉଟାଇ ଆଣିବା ପାଇଁ ବନକୁ ଯାଇଥିଲେ ମାତ୍ର ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶକୁ ଅବମାନନା ନକରି ସେ ବାଧ୍ୟ ହୋଇ ଅଯୋଧ୍ୟାକୁ ଫେରିଆସି ରାଜ୍ୟ ଶାସନ କଲେ ମାତ୍ର ନିଜକୁ ଭ୍ରାତା ରାମଚନ୍ଦ୍ରଙ୍କର ଆଜ୍ଞା ମହ ମନେକରି ତାଙ୍କରି ଜଟା ବକ୍କଳ ଧାରଣ କରି ତାଙ୍କର ପାଦୁକା ଦୁଇଟିକୁ ସିଂହାସନରେ ରଖି ସେ ରାଜ୍ୟ ଶାସନ କଲେ କିପରି ରାଜ୍ୟ ଶାସନ କଲେ ରାମଚନ୍ଦ୍ରଙ୍କର ଜଟା ବକ୍କଳ ଧାରଣ କରି ରାମଚନ୍ଦ୍ରଙ୍କର ପାଦୁକ ଦୁଇଟିକୁ ଆଣି ବା ରାମଚନ୍ଦ୍ରଙ୍କର କଠଉ ଦୁଇଟିକୁ ଆଣି ସିଂହାସନରେ ରଖି ପୂଜା କରି ସେ ରାମଚନ୍ଦ୍ରଙ୍କୁ ଭଳି ରାମଚନ୍ଦ୍ର ଶାସନ କଲା ଭଳି ସେ ଶାସନ କରିଥିଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ସୀତା ବାଲ୍ମିକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ ଉତ୍ତର ପ୍ରଜାମାନଙ୍କର ସନ୍ଦେହ ମୋତେ ପାଇଁ ପ୍ରଭୁ ରାମଚନ୍ଦ୍ର ପତିପ୍ରାଣାରେ ସତୀ ସୀତାଙ୍କୁ ଅନ୍ତଃଶ୍ରୋତା ଅବସ୍ଥାରେ ବର୍ଣ୍ଣକୁ ପଠାଇ ଦେଲେ ସେ ସୀତାଙ୍କର ପତିପ୍ରାଣତାକୁ ମର୍ମେ ମର୍ମେ ଅନୁଭବ କରିଥିଲେ ମଧ୍ୟ ରାଜଧର୍ମ ପାଳନ କରିବା ଉଦ୍ଦେଶ୍ୟରେ ଏପରି କଠୋର ପନ୍ଥା ଗ୍ରହଣ କଲେ ତ କ'ଣ କଲେ ରାମ ହେଉଛନ୍ତି ରାଜା ପ୍ରଜାମାନଙ୍କର କଥା ଶୁଣିବା ତାଙ୍କର କାମ ଯେହେତୁ ପ୍ରଜାମାନଙ୍କର କଥା ଶୁଣିବା ତାଙ୍କର କାମ ତେଣୁ ସେ ପ୍ରଜାମାନଙ୍କର କଥାରେ ସୀତାକୁ ବାଲ୍ମିକୀ ଆଶ୍ରମକୁ ବଣକୁ ପଠାଇ ଦେଇଥିଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ପାଞ୍ଚଟି ବାକ୍ୟରେ ଲେଖ ତ ପାଞ୍ଚଟି ବାକ୍ୟରେ କ'ଣ ଉତ୍ତର ଲେଖିବା ପ୍ରଥମ ପ୍ରଶ୍ନ ସୀତା ଲଙ୍କାଗଡ଼ରେ ଥିବାର ଖବର ରାମଚନ୍ଦ୍ର କିପରି ପାଇଲେ ସୀତା ଲଙ୍କାଗଡ଼ରେ ଅଛି ବୋଲି ରାମଚନ୍ଦ୍ର କିପରି ଖବର ପାଇଲେ ରେ ଉତ୍ତର ପ୍ରଭୁ ରାମଚନ୍ଦ୍ର ଦେବୀ ସୀତାଙ୍କୁ ଚାରିଆଡ଼େ ଖୋଜି ଖୋଜି ନିରାଶ ହେବା ପରେ କିସ୍କିନ୍ଦାର ରାଜା ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କଲେ ସୁଗ୍ରୀବ ପ୍ରଭୁ ରାମଚନ୍ଦ୍ରଙ୍କ ସହ ମିତ୍ରତା ସ୍ଥାପନ କରି ନିଜକୁ ଧନ୍ୟ ମନେ କଲେ ସେ ଦେବୀ ସୀତାଙ୍କୁ ଅନୁସନ୍ଧାନ କରି ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇ ନିଜର ଅନୁସରମାନଙ୍କୁ ଅନୁସନ୍ଧାନ କାର୍ଯ୍ୟରେ ନିୟୋଜିତ କଲେ ଶେଷରେ ରାମଙ୍କର ପରମ ଭକ୍ତ ବୀର ହନୁମାନ ଅନୁସନ୍ଧାନ କାର୍ଯ୍ୟରେ ସଫଳତା ଅର୍ଜନ କଲେ ସେ ସମୁଦ୍ର ପାର ହୋଇ ଲଙ୍କା ଦ୍ୱୀପରେ ସତୀ ସୀତାଙ୍କୁ ଠାବ କରିଥିଲେ ଓ ରାମଚନ୍ଦ୍ରଙ୍କୁ ଖବର ଦେଇଥିଲେ ତ କିଏ ହନୁମାନ ଯିଏକି ରାମଚନ୍ଦ୍ରଙ୍କର ଭକ୍ତ ସେ କ'ଣ କରିଥିଲା ମାତା ସୀତାଙ୍କୁ ଖୋଜିବେ ସଫଳ ଲାଭ ହୋଇଥିଲା ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ରାବଣଙ୍କୁ ଦୁର୍ମତି ବୋଲି କହିବାର କାରଣ କ'ଣ ରାବଣଙ୍କୁ କମ୍ ପାଇଁ ଦୁର୍ମତି ବୋଲି କୁହାଯାଇଛି ରେ ଉତ୍ତର ଲଙ୍କା ଦ୍ୱୀପ ଅତି ରାବଣ ଥିଲା ଅତି ଦୁର୍ ଦୁର୍ଦ୍ଧାନ୍ତ ବୀର ଓ ବହୁ ଐଶ୍ୱର୍ଯ୍ୟର ଅଧିକାରୀ ତପସ୍ୟା ବେଳେ ସେ ମୃତ୍ୟୁକୁ ଜୟ କରିବାରେ ମଧ୍ୟ ବର ପ୍ରାପ୍ତ ହୋଇଥିଲା ତେଣୁ ତା ମନରେ ଗର୍ବ ଅହଙ୍କାର ପୁରି ଉଠିଲା ସେ ବହୁ ଅନ୍ୟାୟ ଓ ଅତ୍ୟାଚାର କରିଚାଲିଲା ସେ ବହୁ ଜ୍ଞାନୀ ଥିଲେ ମଧ୍ୟ ମନରେ ଗର୍ବ ଅହଙ୍କାର ପୁରୀ ଉଠିବାରୁ ତା'ର ତା'ର ମତି କଳୁଷିତ ହେଲା ଓ ଚିନ୍ତାଧାରାରେ ବିକୃତ ହେଲା ପରିଶେଷରେ କ'ଣ ହେଲାରେ ପରିଶେଷରେ ସେ ରାମଚନ୍ଦ୍ରଙ୍କର ସୁନ୍ଦରୀ ପତ୍ନୀ ସୀତାଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ଚୋରି କରାଇ ନେଲା ଏହିପରି ରାବଣର ମତି ଓ ଚିନ୍ତାଧାରା କଳୁଷିତ ହେଉଥିବାରୁ ରାବଣଙ୍କୁ ମନ୍ଦମତି ବା ଦୁର୍ନୀତି ବୋଲି କୁହାଯାଇଛି ଦୁର୍ନୀତି ମାନେ କ'ଣରେ ମନ୍ଦମତି ଖରାପ ଖରାପ କାମ ବିଷୟରେ ବର୍ଣ୍ଣନା କରାଯାଇଛି ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ ରାମାୟଣରୁ ଭ୍ରାତୃଭକ୍ତିର କି ସୂଚନା ମିଳେ ରାମାୟଣରୁ ଭାତୃଭୃକ୍ତିର କି ସୂଚନା ମିଳିଲେ ଭରତଙ୍କ ବିଷୟରେ କ'ଣ ବର୍ଣ୍ଣନା କରାଇଛି ଉତ୍ତର ଉତ୍ତର କ'ଣ ହେଲା ବିଷୟର ସମସ୍ତ ଚରିତ୍ର ମଧ୍ୟରେ ଭରତ ଚରିତ୍ରଟି ବିଷୟଟିକୁ ରସାୟନୀତ କରିଛି ମାନେ କ'ଣ କରିଛି ବିଷୟଟିକୁ ମନମୁଗ୍ଧକର କରିଛି ମାମୁଁ ଘରୁ ଫେରି ଭରତ ରାମଙ୍କର ବନବାସ ଓ ଦଶରଥଙ୍କର ଅକାଳ ମୃତ୍ୟୁ ଖବର ପାଇ ଦୁଃଖରେ ମିଅଁ ପ୍ରାଣ ହୋଇପଡ଼ିଲେ ତ ଯେତେବେଳେ ଭଳି ସେ ଜାଣିଲେ ଦଶରଥ ବାପାଙ୍କର ମୃତ୍ୟୁ ହୋଇଯାଇଛି ସେ ମଧ୍ୟ ବହୁତ ଦୁଃଖ ଅନୁଭବ କଲେ କିଏ ଭରତ ବଣକୁ ଯାଇ ବହୁ କାକୁତି ମିନନ୍ତି କରି ରାମଙ୍କୁ ଫେରାଇ ଆଣିବାକୁ ଚାହିଁଲେ କିନ୍ତୁ ତାହା ହେଲା ନାହିଁ କିନ୍ତୁ ରାମଚନ୍ଦ୍ର କ'ଣ ପିତୃ ସତ୍ୟ ପାଳନ କରିଯାଇଛନ୍ତି ତେଣୁ ସେ ବନରୁ ଆସିଲେ ନାହିଁ ଶେଷରେ ଭରତ ନିରାଶ ହୋଇ ରାମଙ୍କର ପାଦୁର୍କା ଦୁଇଟିକୁ ସିଂହାସନରେ ସ୍ଥାପନ କରି ତାଙ୍କର ଭ୍ରାତୃ କାର୍ଯ୍ୟ ଭୃତ୍ୟ ଭଳି ରାଜକାର୍ଯ୍ୟ ପରିଚାଳନା କରିଥିଲେ ସମସ୍ତ ରାଜଭୋଗ ବିଳାସ ବ୍ୟସନ ବର୍ଜନ କରି ଜଟାପକ୍କଳ ପିନ୍ଧି ଫଳମୂଳ ଆହାର କରି ରାମଙ୍କର ପରି ବନବାସ ଜୀବନ କଟାଇଥିଲେ ଯେହେତୁ ରାମଚନ୍ଦ୍ର ଆସିଲେ ନାହିଁ ବନରୁ ସେଥିପାଇଁ ସେ ଭରତ କ'ଣ କରିଥିଲେ ରାମଚନ୍ଦ୍ରଙ୍କର କଠଉ ଦୁଇଟିକୁ ଆଣି ରାଜସିଂହା ରଖି ପୂଜା କରିଥିଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲାରେ ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ କାହିଁକି ପରାମର୍ଶ କଲେ ରାମଚନ୍ଦ୍ରଙ୍କୁ କାହିଁକି ଦ୍ୱିତୀୟ ବିବାହ କରିବା ପାଇଁ ସମସ୍ତେ ବାଧ୍ୟ କରିଥିଲେ ଉତ୍ତର ସୀତାଦେବୀଙ୍କୁ ରାମଚନ୍ଦ୍ର ବନଭାଷା ପ୍ରେରଣ କରେ ନିଜ ରାଜ୍ୟ ଅଯୋଧ୍ୟାରେ ଏକ ଅସମେଧ ଯଜ୍ଞ ଆୟୋଜନ କରିଥିଲେ অসুমধযজ্ঞ মানে কোণরে যে যজ্ঞের স্বামী স্ত্রী উভয় থে স্বামী স্ত্রী বিনা স্বামী কিংবা স্ত্রী গোটি বিনা গোটাই এই যজ্ঞের সম্ভব নুয়ে মানে এর অর্থ হল স্বামী কিংবা স্ত্রী যেকোন জনে মধ্য ন এই যজ্ঞ হয়েপার না তো কন দেখ মাত্র অসুমধযজ্ঞ অনুষ্ঠান বাধক সাজলা তাঁর পত্নী সীতাংর অনুপস্থিতি ধর্মপত্ন বি এই যজ্ঞ অনুষ্ঠিত হয়ে পড়ে না এপ্রেম তাঁকর পাত্র মিত্র মানে রামচন্দ্রকে পরামর্শ দিয়ে ଏହି ପରାମର୍ଶରେ ରାମଚନ୍ଦ୍ରକୁ ଦ୍ୱିତୀୟ ବାର ବିବାହ କରିବାକୁ ଅନୁରୋଧ କରାଯାଇଥିଲା ତ ଅଶ୍ୱମେଧ ଯଜ୍ଞ ଆୟୋଜନ କରିବା ପାଇଁ ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିଧା ବିବାହ କରିବା ପାଇଁ ପରାମର୍ଶ ଦିଆଯାଇଥିଲା ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ରାମଚନ୍ଦ୍ର ଲବ କୁଶଙ୍କର ପରିଚୟ କିପରି ପାଇଲେ ଉତ୍ତର ଅଶ୍ୱମେଧ ଯଜ୍ଞରେ ବାଲ୍ମିକୀ ମୁନି ଯୋଗ ଦେଇଥିଲେ ଲବ କୁଶ ଦୁହେଁ ତାଙ୍କ ସାଙ୍ଗରେ ଯଜ୍ଞସ୍ଥଳକୁ ଆସି ରାମାୟଣ ଗାଇବାକୁ ଲାଗିଲେ ଦୁହିଁଙ୍କ ରୂପରେ ରାମ ସୀତାଙ୍କ ରୂପର ସାଦୃଶ୍ୟ ଦେଖି ରାମଚନ୍ଦ୍ର ବାଲ୍ମିକୀଙ୍କୁ ସେମାନଙ୍କ ପରିଚୟ ପଚାରି ବସିଲେ ମୁନି ବାଲ୍ମିକୀ ରାମଚନ୍ଦ୍ରଙ୍କୁ ସେମାନଙ୍କର ପ୍ରକୃତ ପରିଚୟ ପ୍ରଦାନ କଲେ ଏହିପରି ଭାବରେ ରାମଚନ୍ଦ୍ର କ'ଣ ଲବ କୁଶଙ୍କ ପରିଚୟ ପାଇଲେ ତ ରାମଚନ୍ଦ୍ରଙ୍କର ଦୁଇଟା ପୁଅ ଥିଲା କିଏ ଲବ ଆଉ କୁଶ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ତିନି ନମ୍ବର ସରଳ ଭାଷାରେ ବୁଝାଇଲା କ'ଣ କ'ଣ ପ୍ରଥମ ପ୍ରଶ୍ନ ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନରୁ ରୋଳ ଉଠିଲା କ'ଣରେ ଉତ୍ତର ଦେଲା ଦେଖ ଉକ୍ତ ଗଦ୍ୟାଂଶଟି ମଧୁସୂଦନ ରାଓଙ୍କର ଲିଖିତ ରାମାୟଣ କଥା ପ୍ରବନ୍ଧରୁ ଉଦ୍ଧୁତ ରାମଙ୍କ ବନବାସ ଖବର ପାଇ ପ୍ରଜାମାନଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି କ'ଣ ବର୍ଣ୍ଣନା କରିଥିଲେ ରାମଚନ୍ଦ୍ର ଯେତେବେଳେ ବନବାସ ଯିବେ ବୋଲି ସମସ୍ତେ ଖବର ପାଇଲେ ଅଯୋଧ୍ୟାବାସୀ ସେମାନଙ୍କର ପ୍ରତିକ୍ରିୟା କ'ଣ ତାଙ୍କେ କେଉଁ ଭାବରେ ତାଙ୍କର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ତାହା ଏଠାରେ ଲେଖକ ମଧୁସୂଦନ ରାଓ ବର୍ଣ୍ଣନା କରିଛନ୍ତି କ'ଣ ବର୍ଣ୍ଣନା କଲେ প্ৰজাৱস্থল ৰামচন্দ্ৰ ৰাজা হোৱা কথা শুনি প্ৰজা মানে আনন্দৰে বিভৰ হৈ যাই বিভৰ মানে ক'নে আনন্দৰে অধিক পূৰা খুচি হৈ যায় তথা ক' হ'ল অযোধ্যাচী কাষকি খুচি হৈ যায় কাৰণ ৰামকৰ নানা সদগুণ যোগ প্ৰজা মানে তুমি সবুঠু বেছি ভাল পাওঁ ভক্তি আৰু শ্ৰদ্ধা কৰোঁ মাত্ৰ মধ্যমাৰাণী চক্ৰান্ত যোগু মধ্যমাৰাণী কি কৈকেই କୈକେଇଙ୍କର ଚକ୍ରାନ୍ତ ଯୋଗୁଁ ରାମଚନ୍ଦ୍ରଙ୍କୁ ଚଉଦ ବର୍ଷ ବନବାସ କରିବାକୁ ପଡ଼ିଥିଲା ସୁତରାମ ରାମଙ୍କର ରାଜାଭିଷେକ ସ୍ଥଗିତ ହୋଇଥିଲା ସେ ଯେଉଁ ରାଜା ହେବାକୁ ଦଶରଥ ତାକୁ ରାମଚନ୍ଦ୍ରକୁ ରାଜା କରିବେ ବୋଲି କହିଥିଲେ ସେଇଠି ରାଜା ଓ ହୋଇପାରିଲେ ନାହିଁ ଏହି ସମ୍ବାଦରେ ଅଯୋଧ୍ୟାର ସମସ୍ତ ଲୋକ ହାହାକାର କରିବାକୁ ଲାଗିଲେ ଓ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା ଯେତେବେଳେ ରାମଚନ୍ଦ୍ର ବନବାସ ଯିବାକୁ ଲାଗିଲେ ସେତେବେଳେ ସମସ୍ତେ କାନ୍ଦିଥିଲେ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା ପରବର୍ତ୍ତୀ ପ୍ରଶ୍ନ କ'ଣ ଧରାରେ ତାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିଶ୍ୱାନିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ ଉତ୍ତର ଉର୍ଦ୍ଧୁତାଂଶଟି ମଧୁସୂଦନ ରାଓଙ୍କର ଲିଖିତ ରାମାୟଣ କଥା ପ୍ରବନ୍ଧରୁ ଉଦ୍ଧୁତ ଭରତଙ୍କର ସ୍ୱାର୍ଥତ୍ୟାଗ ରାମଚନ୍ଦ୍ରଙ୍କ ପ୍ରତି ଭକ୍ତିଭାବ ଦେଖୁ ସରି ଦେଖି ଏଇଟା ଦେଖିହେବ ପିଲାମାନେ ଦେଖି ପୁର ପୁରବାସୀମାନେ ତାଙ୍କୁ ପ୍ରଶଂସା କରିବା କଥା ଏଠାରେ ବର୍ଣ୍ଣିତ ତ ଭରତ রামচন্দ্র কিপরে ভক্তিপূর্ণ ভাবে পূজা পাঠ করছেন তাঁর কঠোবাণী স্থাপন করছেন সেই বিষয়ে বর্ণনা করা যাইছে কণ বর্ণনা করৃসত্য পাাল নিমন্ত্রে রামচন্দ্র চৌদ বর্ষ বনবাস কে কত বর্ষ বনবাস গল চৌদর্ষ মামুগর ফেরি এইভাবে ঘটনা যোগ মর্মাহত হয়ে কি ভরত রামচন্দ্রকে ফেরাই আনবে ভরত বহু চেষ্টা কে কিন্তু রামচন্দ্র মানলে না মানলে না রামচন্দ্র ছিল পিতৃসত্য পানকারী তাকৰি আজ্ঞানে ভৰত জ্যেষ্ঠ ভাতৰ পাদুকা দুইটি আনি সিহনত স্থাপন কলে ৰামকৰ পাৰি জটা পকাল পিন্ধি ফলমূল খাই প্ৰতে ৰাজকাৰ ভৰতক এইভ নিলোপ নিঃস্বাৰ্থপৰ ভাৱ বৈৰাগ্য ভাৱ দেখি প্ৰজা মানে কণ তুমি ধন্য ধন্য বুলি ৰামচন্দ্ৰ প্ৰত্যেক এই ভক্তি ভাৱ দেখি প্ৰজা মানে কম কৈ দোলী প্ৰশ্ন কোন ধৰ সতী সীতাংৰ নয়নবাৰী କାଳାନଳ ପ୍ରାୟ ଲଙ୍କା ପୁରୀକୁ ଭସ୍ମ କରିଦେଲା ତା ଅର୍ଥ କ'ଣରେ ସଂଶିତ ପଦ୍ୟାଂଶଟି କ'ଣ ଦେଲା ଉତ୍ତର ଉର୍ଦ୍ଧୁତାଂଶଟି ମଧୁସୂଦନ ରାଓଙ୍କର ଲିଖିତ ରାମାୟଣ କଥା ପ୍ରବନ୍ଧରୁ ଉଦ୍ଧତ ଭରତଙ୍କର ସ୍ୱାର୍ଥତ୍ୟାଗ ଓ ରାମଚନ୍ଦ୍ରଙ୍କ ପ୍ରତି भक्ति भावी पूर्ववाछी म प्रशंसा कथा एठ र प्रति भक्ति भाव पूर्ववाछी म प्रशंसा गरि कथाहा कहाँ कहाँ रे देख उत्तर कन् देला देखाउ उत्तर कन् दला पितृ सत्य

রাবণ রাবণ মানে কি রে লঙ্কাপতি পঞ্চবটি পঞ্চবটি কন হয়েছিল সীতাহরণ দুষ্টবাসী দুদাশী কি দিলা মন্থরা দুইটি বর অঙ্গীকার হনুমান অনুচর তো এই টাইপর কস্তম্ভ কস্তম্ভ আমি দেখলে পরবর্তী প্রশ্ন পাঁচ নম্বর পাঁচ নম্বর কন দে বামপটে তলে কতক শব্দ দিয়ে যাই কোঠরী ভিতরে তার অর্থসূচক থাকা শব্দগুড়ি লেখা যাই বামপট শব্দর অর্থ কোঠরী মধ্যে শব্দ বাছ ও তা বাক্যরে ব্যবহার কর তো এ কিছু শব্দ দিয়ে যাই কিছু অর্থ এই টেবল মধ্যে দিয়ে যাই তো এই অর্থ কু বা আমি কম করা বাক্যটিয়ারি করা প্রথমে কন দে অনুগত অনুগতর অর্থ কণরে বিশ্বস্ত অনুগতর অর্থ কণ বিশ্বস্ত অনুগতর অর্থ বিশ্বস্ত বাক্য গঠন কন হব দেখুন বাক্য গঠন কন

অযোধ্যার প্রজা মানে রামচন্দ্রকর অনুরক্ত অত্যন্ত প্রিয় লে অযোধ্যার প্রজা মানে দেলা দুর্মদী দুর্মদী মানে কোণ দৃষ্ট লোক আজিকালি আম সমাজের দুর্মদী সংখ্যা বড়ি লাগিছি দৃষ্ট লোক সংখ্যা বড় লাগি পরবর্তী প্রশ্ন হলো মানে কোণ প্রচন্ড প্রচন্ড অগ্নি চাহু চাহু আখি পিছুাক সবু গ্রামটি କାଳାନଳରେ ସ୍ତବିଭୂତ ହୋଇଗଲା ଆର ଅର୍ଥ କ'ଣରେ ଚାହୁଁଛ ଗାଳଟି ଗ୍ରାମଟି କ'ଣ ହେଲା ପ୍ରଚଣ୍ଡ ଅଗ୍ନିରେ ପୁରା ଧ୍ୱଂସ ହୋଇଗଲା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଯମଜ ଯମଜର ଅର୍ଥ କ'ଣରେ ଜାଁଳା ଗୋବିନ୍ଦ ଓ ଗୋପାଳ ସେମାନଙ୍କର ପିତାମାତାଙ୍କର ଜମଜ ପୁତ୍ର ଜାଁଳା ପୁତ୍ର ଅଛନ୍ତି କିଏ କିଏ ଗୋବିନ୍ଦ ଆଉ ଗୋପାଳ ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରେ କେତେକ ବିପରୀତ ଅର୍ଥବୋଧକ ଶବ୍ଦ ମିଶାମିଶି ହୋଇ ରହିଛି ସେଗୁଡ଼ିକୁ ବାଛି ସ୍ତମ୍ଭ ଆକାରରେ ସଜାଇ ଲେଖ ଉଦାହରଣ କ'ଣ ସୁଖ ଦୁଃଖ ଯେପରି କ'ଣ ବିପରୀତ ଅର୍ଥବୋଧକ ଶବ୍ଦ ସେଇ ଟାଇପ୍ର ଆମେ ଦେଖିବା ଆଉ କିଛି ଦେଖିବା କ'ଣ ଆଉ କ'ଣ ଅଛି ବିପରୀତ ଅର୍ଥବୋଧକ ଶଣ ପ୍ରାଚୀନ ନବୀନ ଅନୁରାଗ ବିରାଗ ଆନନ୍ଦ ନିରାନନ୍ଦ ଜ୍ୟେଷ୍ଠ କନିଷ୍ଠ सद्गुण बद्गुण सन्तुष्ट असन्तुष्ट यतिमध्य पहिला आमे देखि यति कमर विपरीत अर्थबोधक शब्द बाह्र पवर्ती प्रश्न देखा कहाँ इला लिंग परिवर्तन नक लेखर कि पु झियो त लिङ्ग परिवर्तन गरिक लेखेको लिंग लिङ्ग ले क्या राणी पुत्र कन्या कुमार कुमारी नर नारी भाई भौणी पिता माता वृद्ध ବୃଦ୍ଧା ତ ଏଇ ଟାଇପ୍ରେ ଆମେ କ'ଣ ଦେଖିଲେ ଲିଙ୍ଗ ପରିବର୍ତ୍ତନ ବିଷୟରେ ଦେଖିଲେ ପରବର୍ତ୍ତୀ ପ୍ରଶ୍ନ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ ତଳ କୋଠରୀ ଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ତିଆରି କର ଯେ ଏତିକି ସେ ଶବ୍ଦ ଦେଇଛି କୋଠରୀରେ ଏତିକି ନେଇକି ଆମେ କ'ଣ ଗୋଟିଏ ଅନୁଚ୍ଛେଦଟିଏ ତିଆରି କରିବା ଦେଖନ୍ତୁ କ'ଣ ଅନୁଚ୍ଛେଦ ତିଆରି ହେଲା ମୃଗୟାରୁ ଫେରି ରାମଚନ୍ଦ୍ର ଲକ୍ଷ୍ମଣ ଦେଖନ୍ତି ତ ଆଶ୍ରମରେ ଦେବୀ ସୀତା ନାହାନ୍ତି ତ କ'ଣ କ'ଣ ଶବ୍ଦ ଦେଇଛି ରେ ପିଲାମାନେ ଏଠି ପ୍ରଥମେ ଦେଲା ରାମଚନ୍ଦ୍ର ତ ଏଇଠି ଦେଖନ୍ତୁ ରାମଚନ୍ଦ୍ରର ଶବ୍ଦଟି ବ୍ୟବହାର ହୋଇଛି ତା'ପରେ କ'ଣ ଦେଲା ଅଧୀର ହୁଏତ କେହି ତାଙ୍କୁ ଅପହରଣ କରି ନେଇଯାଇ ନେଇଯାଇଛି ଏଇ ଚିନ୍ତାରେ ରାମଚନ୍ଦ୍ର ଶୋକରେ ଅଧୀର ହୋଇପଡ଼ିଲେ ତ ଏଇଠି ରହିଲା ରାମଚନ୍ଦ୍ର ଏଇଠି ରହିଲା କ'ଣ ଅଧୀର ସମଗ୍ର ବନଭୂମି ପ୍ରଦକ୍ଷିଣ କରି ପତ୍ନୀ ସୀତାଙ୍କୁ ଠାବ କରି ନ ପାରିବାରୁ କିସ୍କିନ୍ଦାର ରାଜା ସୁଗ୍ରୀବଙ୍କୁ ସହାୟତା ଲୋଡ଼ିଲେ ରାଜା ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ସୀତାଙ୍କର ଅନୁସନ୍ଧାନ ପାଇଁ କ'ଣ କଲେ ପ୍ରେରଣ କଲେ କ'ଣ ପ୍ରେରଣ କଲେ ତାଙ୍କେ ଯାଇ ହନୁମାନ ଯାଇକି ଆମର କ'ଣ ସତୀ ସୀତାଙ୍କର ଅନୁସନ୍ଧାନ କରିଦେଲେ ବୀର ହନୁମାନ ବହୁ ପରିଶ୍ରମ କରି ଚାରୁ ହର୍ମଶାଳୀନୀ ଲଙ୍କାପୁରରେ ସୀତାଙ୍କର ସନ୍ଧାନ ପାଇଲେ ଏ କଥା ଜାଣିବା ପରେ ରାମଚନ୍ଦ୍ର ଲଙ୍କାପୁରୀକୁ ଏକ ସେତୁ ନିର୍ମାଣ କରି ଲଙ୍କାପୁରରେ ପ୍ରବେଶ କରି ସୀତାଙ୍କୁ ଉଦ୍ଧାର ଯେତେବେଳେ ହନୁମାନଙ୍କ ଠାରୁ ରାମଚନ୍ଦ୍ର ଶୁଣିବାକୁ ପାଇଲେ ସୀତା ଲଙ୍କାପୁରୀରେ ଅଛନ୍ତି ସେତେବେଳେ ରାମଚନ୍ଦ୍ର କ'ଣ କରିଥିଲେ ଲଙ୍କାପୁରୀକୁ ଯିବା ପାଇଁ ଗୋଟିଏ ସେତୁ ନିର୍ମାଣ କରିଥିଲେ ତ ଏଥିମଧ୍ୟରୁ ଦେଖିଲେ କେଉଁ କେଉଁ ୱାର୍ଡ଼ ଗୁଡ଼ିକ ସବୁ ଅଛି ମୃଗୟା ଅଛି ଶୋକ ଅନୁସନ୍ଧାନ କିସ୍କିନ୍ଦା ସୁଗ୍ରୀବ ଚାରୁ ହର୍ମଶାଳିନୀ ଅନୁଚର ବୀର ହନୁମାନ ସୀତା ସେତୁ ଲକ୍ଷ୍ମଣ ଲଙ୍କାପୁର ସବୁ ୱାର୍ଡ଼ ଗୁଡ଼ିକ ଏହି ଅନୁଚ୍ଛେଦ ଭିତରେ ଅଛି ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ ତଳେ କିଛି ଶବ୍ଦ ଦିଆଯାଇଛି ଆର କ'ଣ ପ୍ରତ୍ୟେକରୁ ଆମେ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା ତ ପ୍ରଥମେ କ'ଣ ଦେଲାରେ ପ୍ରଥମେ ଦେଲା ପ୍ରାଚୀନ ପ୍ରାଚୀନର ପ୍ରତିଶବ୍ଦ କ'ଣ ପୁରାତନ ଆଉ ପୁରୁଣା ବସନ ବସନର ଅର୍ଥ କ'ଣରେ ପ୍ରତିଶବ୍ଦ ବସ୍ତ୍ର ପରିଧାନ ଆଚ୍ଛାଦନ କଠଉ କଠୌର କ'ଣ ହେବ ପାଦୁକା ପାଦତ୍ରାଣ ଚଟି ନିଆଁ ନିଆଁର କ'ଣ ହେବ ଅଗ୍ନି ହୁତାସହନ ଅନଳ ତ ପ୍ରତିଶବ୍ଦ ଦୁଇଟି ଲେଖାଏଁ ଆମେ ଲେଖୁଛନ୍ତି ନୟନର କ'ଣ ହେବ ଚକ୍ଷୁ ନେତ୍ର ଦାରର କ'ଣ ଭାବରେ ସ୍ତ୍ରୀ ଭାର୍ଯ୍ୟା ବା ପତ୍ନୀ ବୋଲି ଆମେ କହିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେଖାଙ୍କିତ ପଦ ମାନଙ୍କର ଅର୍ଥ ବୁଝାଉଥିବା କେତେକ ଶବ୍ଦ ଦିଆଯାଇଛି ସେଗୁଡ଼ିକ ମଧ୍ୟରୁ ଉପଯୁକ୍ତ ପଦ ବ୍ୟବହାର କରି ସେଗୁଡ଼ିକ ବାକ୍ୟଗୁଡ଼ିକୁ ପୁଣି ଥରେ ଲେଖ ତ କିଛି ରେଖାଙ୍କିତ ପଦ ଦିଆଯାଇଛି ଏହି ରେଖାଙ୍କିତ ପଦ ଗୁଡ଼ିକ ଦିଆରେ ଆମେ ଅନ୍ୟ କିଛି ପଦ ଲେଖି ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବା ତ ପ୍ରଥମେ କ'ଣ ଦେଲା କ କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହ ନକରି ସୀତାଙ୍କର ସ୍ୱର୍ଣ୍ଣମୟ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ ତ ଦାରପରିଗ୍ରହ ବଦଳରେ ଆମେ କ'ଣ ଲେଖିପାରିବା ରେ ବିବାହ ଲେଖିପାରିବା କ'ଣ ଲେଖିପାରିବା ବିବାହ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଖ କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ ତ ଉତ୍ତର ଦେଲେ ନାହିଁ ଯେଉଁ ଦେଇଛି ଉତ୍ତର ଦେଲେ ନାହିଁ ଆ ବଦଳରେ ଆମେ କ'ଣ ଲେଖିପାରିବା ନିରୁତ୍ତର ନିରୁତ୍ତର ମାନେ କ'ଣରେ ଉତ୍ତର ଦେଲେ ନାହିଁ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଗ ପରିଶେଷରେ ରାବଣ ମଧ୍ୟ ରାମଙ୍କ ସ୍ୱରରେ ବିନାଶ ପ୍ରାପ୍ତ ହେଲା ବିନାଶ ପ୍ରାପ୍ତକୁ ଆମେ କ'ଣ ଲେଖିପାରିବାରେ ବିନଷ୍ଟ ହେଲା କ'ଣ ଲେଖିପାରିବା ବିନଷ୍ଟ ବୋଲି ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ ରାମ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ ସରି ପ୍ରତ୍ୟାଗମନ କଲେ ପ୍ରତ୍ୟାଗମନ କଲେ ବଦଳରେ କ'ଣ ଲେଖିପାରିବାରେ ଫେରିଲେ ବୋଲି ଲେଖିପାରିବା ଫେରିଲେ ମାନେ କ'ଣ ପ୍ରତ୍ୟାଗମନ କଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ପଚାଶଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ ପ୍ରଥମ ପ୍ରଶ୍ନ ଭରତଙ୍କର ଚରିତ୍ର ବିଷୟରେ ଲେଖ କ'ଣ ଭରତ କ'ଣ କିପରି ଥିଲେ ସେ କିପରି ରାମଚନ୍ଦ୍ରଙ୍କର ରାମଚନ୍ଦ୍ରଙ୍କୁ ଭକ୍ତି କରୁଥିଲେ ସେହି ବିଷୟରେ ଲେଖିବା ଦେଖନ୍ତୁ ଦଶରନ୍ଧକର ମଧ୍ୟମ ରାଣୀ କୈକେଇଙ୍କର ପୁଅ ଭରତ ସେ ରାମଚନ୍ଦ୍ରଙ୍କୁ ଅସୀମ ଭକ୍ତି ଓ ଶ୍ରଦ୍ଧା କରୁଥିଲେ ରାମଚନ୍ଦ୍ର ପିତାଙ୍କର ସତ୍ୟ ଭଳି ବନବାସ କଲେ ଏକଥା ଭାରତ ମାମୁଁ ଘରୁ ସରି ଭରତ ହେବ ପିଲାମାନେ ଏଇଟା ଭରତ ଭରତ ମାମୁଁ ଘରୁ ଫେରିଆସି ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଲେ ରାମଚନ୍ଦ୍ରଙ୍କୁ ସେ ପଞ୍ଚଭାଟିଟାରେ ଭେଟି ଫେରିଆସିବାକୁ ଅନୁରୋଧ କଲେ କିନ୍ତୁ ରାମଚନ୍ଦ୍ର କ'ଣ ପିତୃ ସତ୍ୟ ପାଳନ କରିବାକୁ ଯାଇଛନ୍ତି ସେ ରାମଚନ୍ଦ୍ର ନ ଫେରି ତାଙ୍କୁ ରାଜବଟିକୁ ଫେରିଯାଇ ରାଜ୍ୟ ରାଜ୍ୟସଭାର ସମ୍ଭାଳିବାକୁ ପରାମର୍ଶ ଦେଲେ ଭରତ ରାମଚନ୍ଦ୍ରଙ୍କର ପାଦୁକା ଦୁଇଟିକୁ ସିଆଁ ଚିହ୍ନରେ ରଖି ରାମଙ୍କ ଭଳି ବଳକଳ ପରିଧାନ କରି ରାଜଭୋଗ ଛାଡ଼ି ରାଜ୍ୟ ପାଳନ କଲେ ତାଙ୍କର ଏହି ପ୍ରକାର ତ୍ୟାଗରୁ ତାଙ୍କର ଆଦର୍ଶ ଜୀବନର ନମୁନା ମିଳେ ସେ ଭାତୃଭକ୍ତ ଗୁଣୀ ଆଦର୍ଶ ଚରିତ୍ର ସମ୍ପନ୍ନ ବ୍ୟକ୍ତି ଥିଲେ ବୋଲି ଜଣାପଡ଼େ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲାରେ ଖ କୁଶଲବ ଯଜ୍ଞସ୍ଥଳରେ କିପରି ଭାବେ ସମସ୍ତଙ୍କୁ ମୁଗ୍ଧ କଲେ କିପରି ଭାବେ ମୁଗ୍ଧ କରିଥିଲେ କୁଶଲବ କ'ଣ କରିଥିଲେ ଯଜ୍ଞସ୍ଥଳରେ ରାମାୟଣ ଗାନ କରିଥିଲେ ଏଇ ରାମାୟଣ ଗାନ କରି ସମସ୍ତଙ୍କୁ ମୁଗ୍ଧ କରିଥିଲେ ତ ଉତ୍ତର କ'ଣ ଦେଲା ଦେଖ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ଦ୍ଵାରା ପତ୍ନୀ ସୀତାଙ୍କୁ ବନବାସ ପ୍ରେରଣ କରିବା देवी सीता महर्षि वाल्मिक आश्रम आश्रय नै महर्षि वाल्मिकी देवी सीता निजर कन्या सदृश आदर जस्तो गरिपर सीता लबकुश नाम दुईटी जमज पुत्र जन्मग्रहण कले महर्षि वल्मिकी लबकुश यथार्थ शिक्षा प्रदान गरी त्यचित रमायण कव्य र गायन शैली सिखा ले सिले बाल्मिकी बाल्मिकी काउ शिखाले लबकुश रमायण सिखाइँदै रामचन्द्रको आयोजित ରାମଚନ୍ଦ୍ରଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଅଶ୍ୱମେଧ ଯଜ୍ଞଙ୍କୁ ଋଷି ବାଲ୍ମିକି ଲବ ଓ କୁଶଙ୍କ ସହ ଗମନ କରିଥିଲେ ସେଠାରେ ଲବ ଅ କୁଶ ଚମତ୍କାର ଶୈଳୀରେ ମହର୍ଷିଙ୍କ ରଚିତ ରାମାୟଣ କାବ୍ୟ ଗାନ କରିଥିଲେ ଦୁଇ ପୁତ୍ର ଏପରି ଗାୟନଶୈଳୀରେ ଯଜ୍ଞସ୍ଥଳରେ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ମୁଗ୍ଧ କହିଯାଇଥିଲେ ତ ରାମାୟଣ ଗାନ କରି ସମସ୍ତଙ୍କୁ କ'ଣ କରିଥିଲେ ମୁଗ୍ଧ କରିଥିଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଶହେଟି ଶବ୍ଦ ମଧ୍ୟରେ ଲେଖ ରାମାୟଣରୁ କେଉଁ ଶିକ୍ଷା ମିଳେ ରାମାୟଣ ରାମକୁ କେଉଁ ଶିକ୍ଷା ମିଳିଲେ ଦେଖ ରାମାୟଣ ଏକ ଆଦର୍ଶ କାବ୍ୟ ଏହାର ସମସ୍ତ ଚରିତ୍ର ଆଦର୍ଶରେ ପରିପୂର୍ଣ୍ଣ ରାମଚନ୍ଦ୍ର ଥିଲେ ପ୍ରଜାବଶ୍ଚଳ ରାଜ୍ୟର ଏକ ଚରମ ଦୃଷ୍ଟାନ୍ତ ଜଣେ ସୁପୁତ୍ର ହିସାବରେ ପିତା ଦଶରଥଙ୍କର ସମ୍ମାନ ଓ ପ୍ରତିଶ୍ରୁତିକୁ ଆଖି ଆଗରେ ରଖି ସେ ଯେପରି ଚଉଦ ବର୍ଷ ବନବାସ କରିବାକୁ ତିଳେମାତ୍ର ପ୍ରସାଦ ପଦ ଦେଇନଥିଲେ ସେହିପରି ପ୍ରଜାମାନଙ୍କର ସନ୍ଦେହକୁ ମୋଚନ କରିବା ପାଇଁ ନିଜର ପ୍ରିୟତମ ପତ୍ନୀଙ୍କୁ ମଧ୍ୟ ବନବାସ ଦଣ୍ଡ ପ୍ରଦାନ କରିଥିଲେ ଏ ତ ପ୍ରଜାମାନଙ୍କ ପ୍ରଜାମାନେ କ'ଣ କରିଥିଲେ ରାଜାଙ୍କୁ ରାମଚନ୍ଦ୍ରଙ୍କୁ କେଉଁ ଯେଉଁ କଥା କହିଥିଲେ ରାମଚନ୍ଦ୍ର ସେହି କଥାକୁ ପାଳନ କରି ନିଜର ପତ୍ନୀ ସୀତାଙ୍କୁ ମଧ୍ୟ ବନବାସ ପଠାଇଥିଲେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାଧାରଣ ସ୍ୱାର୍ଥ ପାଇଁ ନିଜକୁ ନିୟୋଜିତ କରିବା ମହାନ ଶିକ୍ଷା ଏହି ରାମଙ୍କ ଚରିତ୍ରରୁ ମିଳିଥାଏ ସେହିପରି ଭରତଙ୍କ ପରି ଭ୍ରାତୃଭକ୍ତ ଏବଂ ଲକ୍ଷ୍ମଣଙ୍କ ପରି ଅନୁଗତ ଚରିତ୍ରର ସମାର ଶିକ୍ଷା ପାଇଁ ଏକ ମହାନ ଉପାଦାନ ନିଜେ ରାଜପଦ ପାଇଁ ମଧ୍ୟ ପ୍ରିୟତମ ଜ୍ୟେଷ୍ଠ ଭ୍ରତଙ୍କୁ ସିଂହାସନକୁ ଫେରାଇ ଆଣିବାକୁ ସମସ୍ତଙ୍କୁ ଉଦ୍ୟମ କରିବା ଭରତଙ୍କ ଚରିତ୍ରର ଏକ ବିଶେଷ ଶିକ୍ଷଣୀୟ ବସ୍ତୁ ତ ଭରତ ରାଜା ହେବାକୁ ଯେତେବେଳେ ଚାହିଁଲେ ସେ କ'ଣ ଗଲେ ସେ ରାଜା ହେବାକୁ ଇଚ୍ଛା ପ୍ରକାଶ କଲେ ନାହିଁ ସେତେବେଳେ ରାମଚନ୍ଦ୍ରଙ୍କୁ ହିଁ ରାଜା କରିବେ ବୋଲି ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ କିନ୍ତୁ ରାମଚନ୍ଦ୍ର ଅନିଚ୍ଛା ପ୍ରକାଶ କରିବା ସତ୍ତ୍ୱେ ସେ ରାମଚନ୍ଦ୍ରଙ୍କର କଠୋ ରଖି ପୂଜା କରିଥିଲେ ଆଜୀବନ ଦୁଃଖ କଷ୍ଟ ସହିତ ଛାଇପରି ଜ୍ୟେଷ୍ଠ ବ୍ରାତାଙ୍କ ସାଙ୍ଗରେ ରହି ତାଙ୍କୁ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ମଣଙ୍କ ପରି ଭାଇଙ୍କଠାରେ ଦେଖିବାକୁ ମିଳିଥାଏ ସେହିପରି ବୀର ହନୁମାନ ପରି ନିଷ୍ଠାପର ଭକ୍ତ ଓ ସେବକ ସୁଗ୍ରୀବଙ୍କ ପରି ବନ୍ଧୁ ପ୍ରତ୍ୟେକଙ୍କ ଚରିତ୍ର ପାଇଁ ଆମ ଶିକ୍ଷଣୀୟ ଅଟେ ଦୁଷ୍ଟ ଅତ୍ୟାଚାରୀ ରାବଣ ପରି ରାଜାଙ୍କୁ ପ୍ରଜାମାନଙ୍କର ମଙ୍ଗଳ ପାଇଁ ସଂହାର କରି ରାମଚନ୍ଦ୍ର ଜଗତକୁ ଏକ ମହତ ଶିକ୍ଷା ଦେଇଛନ୍ତି ତ ଦୁଷ୍ଟ ରାବଣକୁ ରାମଚନ୍ଦ୍ର ବିନାଶ କରି ଏକ ସମାଜକୁ ଆମର କ'ଣ ଏକ ଶିକ୍ଷା ପ୍ରଦାନ କରିଛନ୍ତି ତ ତାପରେ କ'ଣ ରହିଲା ସରିଲା ତ ପିଲାମାନେ କ'ଣ ହେଲା ଆଜି ଆମେ କ'ଣ ଆଲୋଚନା କଲେ ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ରାମାୟଣ କଥା ପ୍ରବନ୍ଧଟିକୁ ଆଲୋଚନା କରେ ଏହାର ଲେଖକ କିଏ ଥିଲେ ରେ ମଧୁସୂଦନ ରାଓ ତ ଭିଡ଼ିଓଟିକୁ ସ୍କିପ୍ ନକରି କ'ଣ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଭିଡ଼ିଓଟିକୁ সম্পূর্ণভাবে আপনার দেখলে এই ভিডিওটি সম্পূর্ণ অভ্যাসটিকে আলোচনা করাছি আপনার বুঝিপারে এইপরি ভিডিও দেখাপা আপনার এসপি এজুকেশন লাইক সেয়ার সবসক্রাইব অধিক করুন থ্যাঙ্ক ইউ ফর